ଆଦଲା ମୋ ବାହାରେ ଯେ ର ର ର ମୁଁ ଜମା ର ର ର ରହିପାରିବିନି। କେତେ ଦୂରରୁ ବିଲୁଆ ବୋବଉଛନ୍ତି ସେପଟୁ ସାଉଣ୍ଡ ହଉଛି, ଏଠି ଛଡ଼ା ବିଲୁଆ ବୋବଉଛନ୍ତି ଏଠି ସାଉଣ୍ଡ ହଉଛି, ସେଠି ବିଲୁଆ ବୋବଉଛନ୍ତି ସେଠି ସାଉଣ୍ଡ ହଉଛି। ଆରେ ମାନେ ବିଲୁଆ ତତେ କି ଆସି ଚୋବେଇଲା, ସିଏ କହୁଛି ମୁଁ କାନ୍ଦିଲି ଶଳା ନୂଆ ମହଲ ଉପରେ ଯାଇ ଭୂତ ଆଉ ସେ ସୁଟିଂ ଆମକୁ କରିଥିଲେ। ସେ ଶଳେ ମାଦରଚୁଦିଏକୁ ମୁଁ ଗୋଟିଏ କଥା କହି, ଆରେ ଗୋଟିଏ ବିଲି ଆରେ ଶଳେ, ଆରେ ହାଉଲେ ଗିଏ, ଭାଇ, ଆରେ ଇଏ କଣ ବୁକାଚୁଦା ଛଅଟା? ମାନେ, ଇଏ ଛଅଟା ଆରେ ଛୁଆ? ଶଳା ଆମ ଘର ବି ଢେଙ୍କାନାଳ, ଆରେ ହାଉଲା ଗିହା ଆଉ ତୁ ଯେ ନ ଶଳା ଯିବୁ ଆମେ ତତେ ବି ଏକୁଟିଆ ସେଠି ଏଠି ବସିବାକୁ 3-4 ଭଲ ଥର ଲାଗିବ କି? ଆମେ ଯାଇଥିଲୁ, ସମସ୍ତେ ଯିବୁ। ହେଲେ ଆଦଲା, ଆମକୁ ତ କାହିଁ କେବେ ର ଭୂତ ର ର ଦେଖାଗଲାନି। ତମେ ଶଳେ ଏଡ଼ିକି ଟିକେ ରିମୋଟ ନେଇ ଯୋଉ ଖୁଚୁରୁ ଖୁଚୁରୁ କାଚାରେ କାଚାରେ କୁଚୁରୁ ମୁଚୁରୁ କରୁଛ, କହୁଛ ନା ଭୂତ ବାହାରୁଛି, ଏଠି ଭୂତ ଆସୁଛି। କାହିଁ ତ ଶଳେ ଆମେ କେବେ ଦେଖିନୁ ସେଇ ଭୂତ। ଆରେ ରିସେଣ୍ଟଲି କଥା ଆଜ୍ଞା, ଆମେ ଏଇ 15 ଅଗଷ୍ଟ ତାରିଖ ଦିନ ଯାଇକି ଆମ ପଛରେ ଗୋଟେ ତିରଙ୍ଗା ପତାକା ଦେଖା ଯାଉଛି ନାହିଁ, ସେଇ ତିରଙ୍ଗ ପତାକାକୁ ନେଇ ଆମେ ସେଇ ମନ୍ଦିର ସେଇ ମହଲ ଉପରେ ଦେଇଥିଲୁ। କାରଣ ଆମେ ଗୁଗଲ ଟାଇମ 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ, ସେଥିପାଇଁ ଆମେ ସେଠିକି ଯାଇଥିଲୁ ଆଜ୍ଞା, ଭୋଜି କଲୁ, ମହୋତ୍ସବ କଲୁ। କାଇଁ ଆମକୁ ତ କେତେବେଳେ ଭୂତ ଦେଖିଲାନି। ଆଉ ଶଳେ କିଛି 3-4 ଜଣ ଯାଇ ସେମାନେ କଣ କହୁଛନ୍ତି, ଆମକୁ ଏଇଠି ଭୂତ ଅଛି। ଆରେ ଶଳା ରହ ଗୁଟକାଟା ଖାଇକି ପକଉ କହୁଛି। ଆରେ ଶଳେ ଏ ଶଳା ବୁଢା, ଆରେ ଶଳା ତତେ କେତେବେଳେ ଭୂତ ବାହାରିଲା? ଶଳା ସେଠି ରିସେଣ୍ଟଲି କୁଲୁଆ କମେଡି ଭିଡିଓ ସେଠି ସୁଟିଂ କରିଛି। ସେ ଶଳା ତାଙ୍କ ମାନଙ୍କର କିଛି ଅଭିଯୋଗ ନାହିଁ, କିନ୍ତୁ ତମ ମାନେ 2-4 ଜଣ ରାଣ୍ଡି ଖଣ୍ଡି ମା ଘିଏକୁ ଧରି ସେଇଠି ଭୂତ ବାହାରୁଛି। କଣ କଣ ଆସ ଦେଖିବା କଥା। ଏଇ ବାହାରିଲା ଭୂତ, ଏଇ ବାହାରିଲା ଭୂତ, ତମ ଗାଣ୍ଡରେ ପଶିଗଲା। ଭାଡୁ ଏ ଶଳେ କାହିଁ ମିଛ କହୁଛ କି? ମା ଘିଆ ଆମ ଢେଙ୍କାନାଳ ସେଇଟା ବେଷ୍ଟ ଇଲାକା। ମା ଘିଆ ଭିଡିଓ ସୁଟିଂ କରିବା ପାଇଁ, କଣ ସୁଟିଂ କରିବା ପାଇଁ ଏଠୁ 100 ଜଣ ଲୋକ ଯାଉଛନ୍ତି, ରିଲ୍ସ ବନାଉଛନ୍ତି, ସବୁ ବନାଉଛନ୍ତି। ତାଙ୍କ ମାନଙ୍କୁ ଶଳେ ଭୂତ ବାହାରୁନି, ତମ ମାନଙ୍କୁ ଶଳେ ଭୂତ ଆଇକି ଗେହିଁ ଦଉଛି ତମ ଗାଁରେ। ନାଇଁ ରେ ଭାଡୁଆ, ତୁଇ ଶଳା ମୁଁ ମାନୁଛି ତୋର ବଡ ୟୁଟ୍ୟୁବର, ଆମେ ମାନେ ଛୋଟ ୟୁଟ୍ୟୁବର, ତୁ ମାନୁଛୁ। ତୁ ଶଳା କାହିଁକି ସେ ଫାଲତୁ କଥା କହୁଛୁ ରେ ମାଣ୍ଡ? ଭୂତ ବାହାରିଲା, ଭୂତ ବାହାରିଲା, ତମ ଗାଁରେ ଗେହିଁ ଦଉନି ଭୂତ। ଆଉ ତୁ ଯେତେବେଳେ ଘରୁ ବାହାରିକି ଆଇଲୁ, ଭାଇ ତୋ ମାଆକୁ ମୁଁ କିଛି କହିବା ନାହିଁ। ଦେଖ ତୋ ମା ଯିଏ ମୋ ମା ସିଏ। ତୋ ମାଆକୁ କହିଥାନ୍ତୁ ସେ ଭଗବାନଙ୍କ ପାଣି କାମ କରିବନି, ସେଠି ସାରଥୀ ବାବାଙ୍କ ପାଣି ଦରକାର। ସାରଥୀ ବାବା ମୁତିକି ଦେଇଥାନ୍ତା, ତୁ ସେ ପାଣି ନେଇକି ଭୂତ ଉପରେ ଛିଞ୍ଚି ଦେଇଥାନ୍ତୁ, ସେ ପଳେଇ ଯାଇଥାନ୍ତା। ହାଉଲା ଆଜ୍ଞା, ଆରେ ଆଜ୍ଞା ଭାଇ ଭୂତ ଫୁତ ଜୀବନରେ କିଛି ନାହିଁ ରେ ଶଳା। ଆମେ ସେଇଠି ଯାଇ ଭୋଜି କରୁ, ସେଇଠି ଯାଉ ଶଳା ରାତି 10ଟା-11ଟା ଯାକେ, ଆମ ଗାଁ ସେଇ ପାଖରେ। ଆମେ ସେଠି 10-12ଟା ଯାକେ ରହିକି ଆସୁ। ମା ଘିଆ ଆମକୁ କେବେ କାହିଁ ଭୂତ ଦେଖାଗଲାନି? ତୁଇ ଶଳା ରାତିରେ ଗୋଟେ କ୍ୟାମ୍ପ କରି 2-4 ଜଣ ଲୋକକୁ ଧରି ଗୋଟେ 100 ଟଙ୍କିଆ ଟର୍ଚ୍ଚ ଧରି ଯାଇକି କହୁଛୁ ଆମ ଘରେ ଭୂତ ବାହାରିଲା। କିଏ ଶଳା ମାନିବ ସେ ଶଳା ମା ଘିଆକୁ? ସପଲେ ସେକିବାର କଥା। ଯୋଉ ଶଳା ତମ ଭାଡୁଆ ମାନଙ୍କ ୟୁଟ୍ୟୁବର ମା ଘିଆ ମିଛଟାରେ କହିକି ଆମ ଘରେ ଭୂତ ବାହାରିଲା, ଭୂତ ବାହାରିଲା, ଭୂତ ବାହାରିଲା। କୋଉଠି ଭୂତ ବାହାରିଲା? କୋଉଠି? ତମ ଜଙ୍ଗଲରେ ଭୂତ ବାହାରିଲା ନା ତମ ଘରେ ଭୂତ ବାହାରିଲା? ଶଳା ଭାଡୁଆ, ଆମେ ଶଳା ସେଠି ଡେଲି ଯାଇକି ଭୋଜି ମହୋତ୍ସବ କରୁଛୁ, ଆମକୁ କେବେ ଭୂତ ବାହାରୁନି, ତମକୁ ଶଳେକୁ ଭୂତ ବାହାରୁଛି ନାଇଁ ବେ ଭାଡୁଏ? ତମକୁ ଏମିତି ଭୂତ ବାହାରିଲା? ଶଳେ କ୍ଲିୟର ଫଟୋ ଉଠେଇଲନି? କ୍ଲିୟର ଫଟୋ ଉଠେଇଲନି ରେ ଭାଡୁଏ? ମୁଁ ଏଇନେ ଡ୍ୟୁଟିରେ ଅଛି, ଆମ ଓଡିଶା ବାହାରେ ଅଛି, ତତେ ବି ଶଳା କହିଦଉଛି। ଶଳା ହେଇ ଜାଗା ନା ଯଦି ଆଉ ଖରାପ ଥରେ କହିବୁ, ତମେ ଘରେ ପଶିକି ଶଳେ ସବୁରାକୁ ବାଡେଇ। ଜାଣିଛ ନାଇଁ ବି ମାଦରଚୁଦିଏ? ମା ଘିଆ ଆମ ଜିଲ୍ଲା ଢେଙ୍କାନାଳ, ଢେଙ୍କାନାଳ ସେଟା ପ୍ରସିଦ୍ଧ ଜାଗା। ମା ଘିଆ କେତେ ୟୁଟ୍ୟୁବର ଆସିକି ସେଠି ଭିଡିଓ ବନଉଛନ୍ତି, ତମେ ଶଳେ 4-5ଟା ଯାଇକି ସେଠି କହୁଛ ଭୂତ ବାହାରିଲା। ନାଇଁ ବେ ଭାଡୁଏ? ତମ ଗାଁରେ ଏତେ ପାଣି ନା ବି? କାଣ୍ଡି ଫଟେଇକି ଶଳେକୁ ବାଡେଇବୁ, ଜାଣିଛୁ ନା ନାଇଁ? ତମ ମାନଙ୍କର ଗୋଟିଏ ଭୁଲ, ମା ଘିଏ 2 ପଇସା କମେଇବା ପାଇଁ ୟୁଟ୍ୟୁବରୁ ମା ଘିଆ ଏଠି ଭୂତ ବାହାରିଲା, ସେଠି ଭୂତ ବାହାରିଲା, ତମ ଘରେ ଭୂତ ବାହାରିଲା, ତମ ଇଶାଣେ ଭୂତ ବାହାରିଲା। କାହିଁ ବେ ଶଳେ? ଶଳେ ଯଦି ତମ ଆମ ଢେଙ୍କାନାଳ ବିଷୟରେ ବନେଇବାର ଥିଲା, ମା ଘିଆ ଆମ ଢେଙ୍କାନାଳ ବରା କେଡେ ପ୍ରସିଦ୍ଧ, ମା ଘିଆ ବନେଇଲନି? ଯାଇକି ବରା ଖାଇଲନି? ନା ସେଟା ବନେଇବନି। ଯାଇକି ଆମେ ଦେଖିଲୁ ଭୂତ ବାହାରିଲା, କମେଣ୍ଟ କରିଲୁ, ସବୁ କମେଣ୍ଟ ଲାଇକ୍ ସେୟାର କରନ୍ତୁ। ମା ଘିଆ ଜାଗା ତମେ ହିଁ ଖରାପ କର। ଶଳେକୁ ଆଉ ଯଦି ସେଇଠିକି ଯାଇଥିବ, ତମ ଗାଣ୍ଡିରେ ଶଳା ଲୁହା ରଡ ଗରମ କରିକି ଆଣିକି ଜେଙ୍କି ନ ଦେବି, ମୋ ନା ରାଜା କହିବନି। ବୁଝିପାରିଲୁ ନା ଶଳା ଭାଡୁଆ? ଶଳା ତୁ କି ବାଣ୍ଡ ୟୁଟ୍ୟୁବର ବେ ମା ଦରଚୁ? ମା ଘିଆ ଗୋଟେ ଜାଗା ଖରାପ କରିଲୁ। ସେ ଶଳା ଆମ ଢେଙ୍କାନାଳ ପ୍ରସିଦ୍ଧ ଜାଗାରେ ଭାଡୁଆ
ସେଇଠି ଆମ କଲେଜ ପିଲା ଆମ ଛୋଟ ପିଲା ଆମ ଛୋଟ ଭାଇ ସେଠି ଯାଇକି ଭୋଜି କରୁ ଆମେ ତୁଇ ମା ଆଜ୍ଞା 2 ଦିନ ଆଇକି କହିଦଉଛୁ ଏଠି ଭୂତ ବାହାରିଲା ଭୂତ ତମ ଗାଣ୍ଡିରେ ବାହାରିଲା ମା ଆଜ୍ଞା ଆଉ ଦିନେ କହିବୁନି ଏମିତି କୋଉ ଜାଗାକୁ ଖରାପ କହିବୁନି ଓଡ଼ିଶାର 3/3 ଡେଞ୍ଜର ଜୋନ୍ ଏରିଆ ଭୂତ ବାହାରୁନି ତୋ ମା ବିଆରେ ଭୂତ ବାହାରୁଛି ମା ଆଜ୍ଞା ଭୂତ ମାନେ ତମ ସେଣ୍ଟି ବାହାରୁଛି ମା ତ ଚୋଦ